ଭିକେ ପାଣ୍ଡିଆନ୍ ଆଜି ଲଗାତାର ମାରାଥନ୍ ସମୀକ୍ଷା କରୁଛନ୍ତି 5G ସଚିବ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ଲୋକଙ୍କ ପାଖରେ 5G ସଚିବ ଅର୍ଥାତ୍ ପ୍ରଶାସନ ଲୋକଙ୍କ ପାଖକୁ ଯାଉଛି, ଲୋକମାନେ ପ୍ରଶାସନ ପାଖକୁ ନୁହେଁ, ପ୍ରଶାସନ ଲୋକଙ୍କ ପାଖକୁ, ଏବଂ ସମସ୍ୟା ବୁଝିବା ପାଇଁ, ସମସ୍ୟା ଶୁଣିବା ପାଇଁ, ତା'ର ସମାଧାନ କରିବା ପାଇଁ 5G ସଚିବ ପହଞ୍ଚିଛନ୍ତି। ଇଏ ହେଉଛି କେନ୍ଦୁଝର ଜିଲ୍ଲା। ଅଜୟ ଆମ ସହିତ ଅଛନ୍ତି। ଅଜୟ, କ'ଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି? ହଁ, ଦେଖନ୍ତୁ ଶକ୍ତି, 5G ସଚିବ ଏବେ କେନ୍ଦୁଝର DD ୟୁନିଭର୍ସିଟି ଗ୍ରାଉଣ୍ଡରେ ଆସିକି ପହଞ୍ଚିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ତାଙ୍କ ପୁଷ୍ପ ପକାଇ ମହିଳାମାନେ, ଯେଉଁ SSG ମହିଳାମାନେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। ବିଶେଷ କରି ସେ ସଭାସ୍ଥଳକୁ ଯିବା ବାଟରେ ଯେଉଁଠି ମହିଳାମାନେ ବା ଅନ୍ୟ ଲୋକମାନେ ବହୁ ସଂଖ୍ୟାରେ ରାସ୍ତା କଡ଼ରେ ଦୀର୍ଘ ସମୟ ଧରି ଛିଡ଼ା ହୋଇଛନ୍ତି, ତାଙ୍କ ପାଖକୁ ସେ ନିଜେ ଧାଡ଼ିରୁ ବାହାରି ଚାଲିଯାଉଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡସେକ୍ କରୁଛନ୍ତି। ଏବଂ ଯେହେତୁ ବହୁ ସମୟ ଧରିକି ସମସ୍ତେ ଅପେକ୍ଷା କରିଥିଲେ, ତେଣୁ ତାପରେ ସେ ସେମାନଙ୍କ ସହିତ ମିଶିକି ବର୍ତ୍ତମାନ ଯେଉଁ ପୋଡ଼ିୟମ ଅଛି, ଯେଉଁ ସଭାସ୍ଥଳ ଅଛି, ସେ ଆଡ଼କୁ ସେ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ 5G ସଚିବଙ୍କର କେନ୍ଦୁଝର ଗସ୍ତର ଅପରାହ୍ନର ଇଏ ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ଏଠାରେ ପ୍ରାୟ 10,000 ପାଖାପାଖି ଲୋକଙ୍କର ସମାଗମ ହୋଇଛି, ବହୁ ବଡ଼ ଜନସଭା ଭଳି ଲାଗୁଛି, ଏବଂ ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ କେନ୍ଦୁଝର ସହରର ଏଠାରେ ଏକତ୍ରିତ ହୋଇକି ଅଛନ୍ତି। ଏବଂ ସେ ବର୍ତ୍ତମାନ ଯାହା ରହିଛି, ବର୍ତ୍ତମାନ ସଭାସ୍ଥଳ ଭିତରକୁ ଯେଉଁ ରାମ୍ପ ଭଳି ଗୋଟିଏ କରାଯାଇଛି, ସିଧାସଳଖ ସେହି ବାଟ ଦେଇକି ସେ ଭିତରକୁ ଯାଉଛନ୍ତି। ଜଣ ଜଣ କରିକି ବିଭିନ୍ନ ପଟରେ, ବାମ ପଟେ, ଡାମ ଦକ୍ଷିଣ ପଟେ, ସବୁପଟେ ଲୋକମାନେ ଛିଡ଼ା ହୋଇଛନ୍ତି ନିଜର ଦାବିପତ୍ର ସହ। ଯେହେତୁ ପୁରା ଜିଲ୍ଲାର ବିଭିନ୍ନ ସମସ୍ୟା ଅଛି ଏବଂ କେନ୍ଦୁଝର ସହରର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାଗୁଡ଼ିକ ଲୋକମାନେ ତାଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ନିଜ ହାତରେ ଦାବିପତ୍ର ଭାବରେ ନେଇକି ଆସିଛନ୍ତି। ତେଣୁ ଜଣ ଜଣ କରିକି ସେ ପ୍ରଥମ ଧାଡ଼ିରୁ ଲୋକମାନଙ୍କୁ ଭେଟୁଛନ୍ତି, ଶତାଧିକ ହେଉ କିମ୍ବା ଅଧିକ ହେଉ, ଦାବିପତ୍ର ଗ୍ରହଣ କରିବାରେ ତାଙ୍କର କୌଣସି ଶଙ୍କା ନାହିଁ, ତାଙ୍କ ସହିତ ଅଧିକାରୀମାନେ ଅଛନ୍ତି, ସମସ୍ତେ ତାକୁ ଧରୁଛନ୍ତି। ଏବଂ ଯାହା ପୁରା ଶେଷ ପର୍ଯ୍ୟନ୍ତ ଯେତେ ଲୋକ ଅପେକ୍ଷା କରି ବସିଛନ୍ତି, ସମସ୍ତଙ୍କ ସହିତ ସେ ମିଶୁଛନ୍ତି, ହାତ ମିଶାଉଛନ୍ତି, ଯାହାର ଯାହା ଦବାର ଅଛି କିମ୍ବା ଦାବିପତ୍ର ତାକୁ ମଧ୍ୟ ସେ ଗ୍ରହଣ କରୁଛନ୍ତି। ଏ ପ୍ରକ୍ରିୟାକୁ ଅପେକ୍ଷା କରାଯାଇଥିଲା ସକାଳୁ, ପ୍ରାୟ ଦିନ 11:30 କେନ୍ଦୁଝର DD ୟୁନିଭର୍ସିଟି ପାଖରେ ଆସିକି ଲୋକମାନେ ପହଞ୍ଚିଥିଲେ, ମହିଳାମାନେ ମଧ୍ୟ ହଜାର ହଜାର ସଂଖ୍ୟାରେ ପହଞ୍ଚିଥିଲେ, ସମସ୍ତେ ଉପସ୍ଥିତ ରହିକି ଏହି ସମୟକୁ ଅପେକ୍ଷା କରିଥିଲେ ଯେ କେତେବେଳେ 5G ସଚିବ ଭିକେ ପାଣ୍ଡିଆନ୍ ଆସିକି DD ୟୁନିଭର୍ସିଟି ଗ୍ରାଉଣ୍ଡରେ ପହଞ୍ଚିବେ, ସେମାନଙ୍କର ବିଭିନ୍ନ ଯାହା ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ତାଙ୍କଠୁ ଶୁଣିବେ, କ'ଣ ସବୁ ସରକାର କେନ୍ଦୁଝର ଜିଲ୍ଲା ପାଇଁ କରୁଛନ୍ତି କିମ୍ବା କରିବାର ଅଛି, ସେଗୁଡ଼ିକ କେବେ କାର୍ଯ୍ୟକ୍ଷମ ହେବ, ଏ ସମ୍ପର୍କରେ ତ ସେ ପରେ କହିବେ। ବର୍ତ୍ତମାନ ଯେହେତୁ ସେ ଲୋକମାନଙ୍କର ଯାହା ସମସ୍ୟା ଅଛି, ଲୋକମାନଙ୍କର ଯାହା କାର୍ଯ୍ୟ ଅଧୁରା ରହିଛି କେନ୍ଦୁଝର ଜିଲ୍ଲାରେ, କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନ, କୌଣସି ସମ୍ପ୍ରଦାୟର, ଧାର୍ମିକ ସମ୍ପ୍ରଦାୟର କୌଣସି ପ୍ରକାର ଯଦି ତାଙ୍କର ମନ୍ଦିର ହେଉ, ମସଜିଦ୍ ହେଉ, ଗୀର୍ଜା ହେଉ, ଚର୍ଚ୍ଚ ହେଉ, ତା'ର କାମ ବାକି ଅଛି, ସେ ସମ୍ପର୍କରେ ମଧ୍ୟ ଯାହା ଲେଖିକି ଦେବେ ତାକୁ ସେ ଗ୍ରହଣ କରିବେ। ତେଣୁ ଏହି ପ୍ରକ୍ରିୟାରେ ସେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଯେତେ ଲୋକ ଅପେକ୍ଷା କରିକି ଅଛନ୍ତି, ବାମପଟକୁ, ଦକ୍ଷିଣ ପଟକୁ, ସମସ୍ତଙ୍କ ଠାରୁ ଦାବିପତ୍ର ଗ୍ରହଣ କରିବେ। ତେଣୁ ସ୍ୱଭାବତଃ ନିଶ୍ଚିତ ଭାବରେ ଆଜି ସକାଳେ ଆମେ ଦେଖୁଥିଲୁ, ଚମ୍ପୁଆ କୁହନ୍ତୁ, ବଡ଼ବିଲ୍ କୁହନ୍ତୁ, ସବୁଆଡ଼େ ଲୋକମାନଙ୍କ ସହିତ ସେ ସିଧାସଳଖ ମିଶୁଛନ୍ତି, ଲୋକମାନେ ତାଙ୍କ ସହିତ ହାତ ମିଳାଉଛନ୍ତି, ଏବଂ ତାଙ୍କର ଯାହା ହାତରେ ଆଣିଛନ୍ତି ଲିଖିତ କାଗଜ ତାକୁ ମଧ୍ୟ ସେ ଦେଉଛନ୍ତି। କହିପାରିବା ଯେ ଇଣ୍ଟରାକ୍ସନ୍ ସେସନ୍ ଗୋଟେ ପ୍ରକାର ଲୋକଙ୍କ ସହିତ ତାଙ୍କର ଏଇଟା ରହୁଛି, ଲୋକମାନଙ୍କୁ ଅତି ପାଖରୁ ଭେଟିବା, ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚିକି ତାଙ୍କର ଦାବିପତ୍ର ହାତକୁ ନେବା, ଏଇ ଯେଉଁ ପ୍ରକ୍ରିୟା ଆଜି ପୁରା ଦିନ ତମାମ ଚାଲିଛି, ବିଭିନ୍ନ ଜାଗାରେ ଏ ପ୍ରକ୍ରିୟାକୁ ତ୍ୱରିତ କରାଯାଉଛି। ଚମ୍ପୁଆରେ ଶତାଧିକ ଦାବିପତ୍ର ସେ ନିଜେ ଧରିକି ଫେରିଲା ବେଳକୁ ଗୋଟିଏ କଥା କହିଥିଲେ ଯେ ମୁଁ ଯେତେ ଦାବିପତ୍ର ଆପଣମାନଙ୍କ ଠାରୁ ନେଉଛି, 10 ଦିନ ଭିତରେ 70% ଦାବିପତ୍ର ଯେଉଁଗୁଡ଼ିକ ଜେନୁଇନ୍ ହୋଇଥିବ ତାକୁ ମୁଁ ନିଶ୍ଚିତ ଭାବରେ ଭଲ ଖବର ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବି, ଅର୍ଥାତ୍ ପୂରଣ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ ଯଦି ସହର କିମ୍ବା ପୁରା ଜିଲ୍ଲାର ବିକାଶ କଥା ମଧ୍ୟ ସେ ଦୋହରାଇଥିଲେ, ଏଠି ମଧ୍ୟ ସେହି ପ୍ରକ୍ରିୟା କେନ୍ଦୁଝର ସହର ପାଇଁ, କେନ୍ଦୁଝର ଜିଲ୍ଲା ପାଇଁ କ'ଣ ସରକାରଙ୍କ ମନରେ ଅଛି, କ'ଣ ସରକାର ସବୁ ପ୍ରକଳ୍ପ କରୁଛନ୍ତି, କ'ଣ ସରକାର ଆଗକୁ ପଦକ୍ଷେପ ନେବାକୁ ଚାହୁଁଛନ୍ତି, ସେ ସମ୍ପର୍କରେ ମଧ୍ୟ ସେ ବିସ୍ତୃତ ଭାବରେ ଏହା ପରେ ସଭାସ୍ଥଳରୁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ଆଲୋଚନା ଛଳରେ କହିବେ। କାରଣ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି, ଲୋକମାନଙ୍କ ସହିତ ଯେଉଁ ମିଶିବାର ପ୍ରକ୍ରିୟା, ଅତି ନିକଟରୁ ସେମାନଙ୍କର ବିଷୟରେ ଜାଣିବାର ପ୍ରକ୍ରିୟା, କ'ଣ ସେମାନେ ଚାହୁଁଛନ୍ତି, କାହିଁକି ସେମାନେ ଲୋକମାନଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବା ତାଙ୍କ ଜିଲ୍ଲା ପାଇଁ ଯାହାର ଆବଶ୍ୟକତା ଅଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, କିମ୍ବା ଯେଉଁ କ୍ଷେତ୍ରରେ ଏସବୁ ଜିନିଷ ତାଙ୍କର ଲୋକମାନଙ୍କ ପାଖରେ ସିଧାସଳଖ ଅଭିଯୋଗ ଭାବରେ ହେଉ କିମ୍ବା ଦାବିପତ୍ର ଭାବରେ ହେଉ ପହଞ୍ଚିବା ଦରକାର, ଏ କଥାକୁ ସେ ଅନୁଭବ କରିଛନ୍ତି।